କୁଆଡ଼େ ଗଲା ବିଜୁ ଯୁବ ବାହିନୀ? କେବଳ ସିଙ୍ଗାପୁର ବୁଲେଇବା ପାଇଁ ଗଢ଼ା ହୋଇଥିଲା କି ବିଜୁ ଯୁବ ବାହିନୀ? 450 କୋଟି ଟଙ୍କା ଖର୍ଚ୍ଚ କରି କ'ଣ ନିଜର ନିର୍ବାଚନୀ ପ୍ରଚାର ପାଇଁ ଗଢ଼ିଥିଲେ ବିଜୁ ଯୁବ ବାହିନୀ? ଓଡ଼ିଶାରେ ଆଜି ଏତେ ବଡ଼ ଟ୍ରେନ୍ ଦୁର୍ଘଟଣାରେ ଦିନରାତି ଏକାଠି କରି ଦୁର୍ଘଟଣାଗ୍ରସ୍ତମାନଙ୍କୁ ଉଦ୍ଧାରକାରୀ ଦଳମାନଙ୍କ ସହ ମିଶି ଆର୍ଏସ୍ଏସ୍ ଏବଂ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ସାହାଯ୍ୟର ହାତ ବଢ଼ାଉଥିବା ବେଳେ କୁଆଡ଼େ ଗଲା ବିଜେଡ଼ିର ଯୁବବାହିନୀ? ଦୁର୍ଘଟଣା ପରଠାରୁ ଉଦ୍ଧାର କରିବା ହେଉ କି ରକ୍ତଦାନ, ଭୋଜନ ବ୍ୟବସ୍ଥା, ରକ୍ତଦାତାମାନଙ୍କୁ ରକ୍ତଦାନରେ ସାହାଯ୍ୟ କରିବାରେ ଆର୍ଏସ୍ଏସ୍, ଏବିଭିପି, ବଜରଙ୍ଗ ଦଳ ଆଦି ସଂଗଠନଙ୍କ କାର୍ଯ୍ୟ ଅତୁଳନୀୟ। ରାଜ୍ୟବାସୀଙ୍କ କୋଟି କୋଟି ଟଙ୍କାରେ ଗଢ଼ା ହୋଇଥିଲା ବିଜୁ ଯୁବ ବାହିନୀ। ଓଡ଼ିଶାର ବିପଦ ସମୟରେ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବ। ହେଲେ ଓଡ଼ିଶାର ଏତେ ବଡ଼ ବିପତ୍ତି ସମୟରେ କୁଆଡ଼େ ଗଲା ବିଜୁ ଯୁବ ବାହିନୀ? ଅମର ବାବୁ ଉତ୍ତର ଦେବେ କି? ବାଲେଶ୍ୱରର ବାହାନଗାରେ ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତଙ୍କୁ ସାହାଯ୍ୟ ପାଇଁ କଂଗ୍ରେସର ଜାତୀୟ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ନିଜ ଦଳର କର୍ମୀମାନଙ୍କୁ ସାହାଯ୍ୟ ପାଇଁ ଅପିଲ କରିଥିଲେ ମଧ୍ୟ କାହାର ଦେଖା ମିଳିନଥିଲା। କିନ୍ତୁ ଏବିଭିପି, ଆର୍ଏସ୍ଏସ୍ର କାର୍ଯ୍ୟକର୍ତ୍ତାମାନେ ବିନା କାହା ଡାକରାରେ ନିସ୍ୱାର୍ଥପର ସେବା ଯୋଗାଇ ଚାଲିଥିଲେ। ଆଜି ରାଜ୍ୟବାସୀ ପ୍ରଶ୍ନ କରନ୍ତି, ନବୀନ ବାବୁ, କୁଆଡ଼େ ଗଲା ଆପଣଙ୍କ ବିଜୁ ଯୁବ ବାହିନୀ? କ'ଣ ଆମ ଟଙ୍କାରେ ଗଢ଼ିଥିବା ବିଜୁ ଯୁବ ବାହିନୀ କେବଳ ନିଜର ନିର୍ବାଚନୀ ବୈତରଣୀ ପାଇଁ ପାର ହୋଇଥିଲା ନା ନିଜ ଦଳର ପ୍ରଚାର ପାଇଁ ସିଙ୍ଗାପୁର ନେଇଥିଲେ ବୁଲେଇବା ପାଇଁ? ଉତ୍ତର ଦିଅନ୍ତୁ ନବୀନ ବାବୁ। ଗୋଟେ ସ୍ୱାଭିମାନୀ ଓଡ଼ିଆର ପ୍ରଶ୍ନ, ଆଉ କେତେ ଦିନ ଓଡ଼ିଆଙ୍କ ଟଙ୍କାକୁ ଏମିତି ନିଜ ସ୍ୱାର୍ଥରେ ଉଡ଼ାଇବ?